ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ବାତ୍ୟା ୟାସ୍ ବର୍ତ୍ତମାନ ସମୁଦ୍ର ମଧ୍ୟରେ ସାମୁଦ୍ରିକ ଝଡ଼ ବାତ୍ୟାର ପରିଣତ ହୋଇସାରିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଅତି ଭୀଷଣ ବାତ୍ୟାର ରୂପ ନେବ। କ୍ରମଶଃ ଆମେ କହିପାରିବା ଓଡ଼ିଶା ଉପକୂଳ ବାତ୍ୟାର କେନ୍ଦ୍ରସ୍ଥଳ ମଧ୍ୟରେ ଥିବା ବ୍ୟବଧାନ କମିବାରେ ଲାଗିଛି। ପାରାଦ୍ୱୀପର 540 କିଲୋମିଟର ଦକ୍ଷିଣ ଓ ଦକ୍ଷିଣ ପୂର୍ବକୁ ବାଲେଶ୍ୱରର 650 କିଲୋମିଟର ଦକ୍ଷିଣ ପୂର୍ବକୁ ରହିଛି ୟାସ୍। ଧୀରେ ଧୀରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉପକୂଳ ମୁହାଁ ହେବ। ବାତ୍ୟା ୟାସ୍ ପାରାଦ୍ୱୀପଠାରୁ 500 କିଲୋମିଟର ଦୂରରେ ଅଛି। ଆଜି ଏହା ଭୀଷଣ ବାତ୍ୟାର ରୂପ ନେବ, କାହିଁକିନା ତାପରେ କାଲି ଅତି ଭୀଷଣ ବାତ୍ୟାରେ ପରିଣତ ହେବ। 26 ତାରିଖ ଦ୍ୱିପରେ ଏହା ପାରାଦ୍ୱୀପ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 155 ରୁ 185 କିଲୋମିଟର ପର୍ଯ୍ୟନ୍ତ ରହିବ। ଆଜି ଏହି ସୂଚନା ଦେଇଛନ୍ତି IMDD ମୃତ୍ୟୁଞ୍ଜୟ ମହାପାତ୍ର। ସେ କହିଛନ୍ତି ବାତ୍ୟା ଯୋଗୁଁ ଏବେ ସମୁଦ୍ରରେ ପବନର ବେଗ ଘଣ୍ଟା ପ୍ରତି 65 ରୁ 85 କିଲୋମିଟର ଭିତରେ ରହିଛି। ଆଜି ଅପରାହ୍ନରେ ଉପକୂଳ ଅଞ୍ଚଳରେ ଘଣ୍ଟା ପ୍ରତି 40 ରୁ 50 କିଲୋମିଟର ବେଗରେ ପବନ ହେବ। 25 ତାରିଖ ମଧ୍ୟରାତ୍ର ପରେ ପବନ ବଢ଼ିବ ଏବଂ ଘଣ୍ଟା ପ୍ରତି 80 କିଲୋମିଟର ଛୁଇଁବ। 26 ତାରିଖ ସକାଳୁ ପବନର ବେଗ ବଢ଼ି ଘଣ୍ଟା ପ୍ରତି 120 ରୁ 130 କିଲୋମିଟର ହେବ। ଉପକୂଳ ଛୁଇଁଲା ବେଳକୁ ପବନ ବେଗ ଘଣ୍ଟା ପ୍ରତି 155 ରୁ 185 କିଲୋମିଟର ହେବ। ଆହୁରି ମଧ୍ୟ ଆସନ୍ତାକାଲି ଓ 26 ତାରିଖରେ ଉତ୍ତର ଓଡ଼ିଶାରେ ଅତି ପ୍ରବଳ ବର୍ଷା ହେବ। ବାତ୍ୟାର ପ୍ରଭାବରେ ସମୁଦ୍ରରୁ 2-4 ମିଟର ଉଚ୍ଚ ଜୁଆର ଆସିବା ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଉଚ୍ଚ ଜୁଆର ଆସିବାର ସମ୍ଭାବନା ରହିଛି। ଆଗକୁ ପୂର୍ଣ୍ଣିମା ଥିବାରୁ ସମ୍ପୃକ୍ତ ଅଞ୍ଚଳ ସମତଳ ଥିବାରୁ ଜୁଆର ଆସିପାରେ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ବହୁତ ବଡ଼ କଥା, କାରଣ ଯେଉଁ ବର୍ତ୍ତମାନ 500 କିଲୋମିଟର ଦୂରରେ ଅଛି ପାରାଦ୍ୱୀପଠାରୁ ଯେଉଁ ବାତ୍ୟା, ଆଉ ତା'ର ଧୀରେ ଧୀରେ ଗତିପଥ ଚେଞ୍ଜ କରିବାରେ ଲାଗିଛି। ପ୍ରତ୍ୟେକ ଅଧଘଣ୍ଟାରେ ଚେଞ୍ଜ କରୁଛି, ତେଣୁ କେତେବେଳେ କ'ଣ ମାନେ ଲ୍ୟାଣ୍ଡଫଲ୍ କରିବ, କେତେବେଳେ ସ୍ଥଳଭାଗ ଛୁଇଁବ, ନିଶ୍ଚିତ ଭାବରେ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଯାଆନ୍ତୁ ଜାଣିବା ପାଇଁ। ମୁଁ ନିଶ୍ଚିତ ଭାବରେ ସଙ୍ଗେ ସଙ୍ଗେ ଭିଡ଼ିଓ ଅପଲୋଡ଼ କରିବି ବାତ୍ୟାର ଯାହା ବି ଅପଡ଼େଟ୍, ନୂଆ ଅପଡ଼େଟ୍ ଆସିବ। ସେତେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ରହୁଛି, ନମସ୍କାର।